କୁଆଡ଼େ ଗଲେ ଟିକେ ଶୀଘ୍ର ଆସ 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 ଶୀଘ୍ର ଆସ। ଓହୋ, ଆରେ ବଜାରଟା ଏତେ ଭିଡ଼, ଏ କେଇଟା ଜିନିଷ ମାର୍କେଟିଂ କରିବା ପାଇଁ ମଣିଷ ନାକେଦମ ହେଇଗଲାଣି। ନୀଳିମା, ଆରେ କୁଆଡ଼େ ଗଲ, ଶୀଘ୍ର ଆସ, ଘର ଭିତରେ କ'ଣ କରୁଛ? ଆସ ଆସ ଶୀଘ୍ର ଆସ। ତମେ ଏକା ଆସିଲ? ପ୍ରତୀକ କୁଆଡ଼େ ଗଲେ କି? ପ୍ରତୀକ ପଛ ଅଠରେ ଆସି ପହଞ୍ଚିବ, ବୁଝିଲ ନୀଳିମା? ଆଗ ପାସେଞ୍ଜର ଟ୍ରେନ୍ରେ ମୋର ଗୋଟାଏ ସିଟ୍ ଫାଙ୍କା ଥିଲା, ମୋତେ କହିଲା ଦାଦା ତମେ ଏଇ ଅଟୋରେ ପଳା, ମୁଁ ପଛରେ ଯାଇ ଘରେ ପହଞ୍ଚିବି। ପହଞ୍ଚିଯିବି ନୁହେଁ ଦାଦା, ପହଞ୍ଚି ସାରିଛି। ଦେଖ କଥା ନ ଶୁଣିଲୁ କେମିତି ଆସି ପହଞ୍ଚିଗଲାଣି। ଆରେ ସବୁ ଜିନିଷ ମନେ କରି ଆଣିଛୁ ତ? ମୋ ଭଉଣୀ ଘରକୁ ପ୍ରଥମ ଥର ପାଇଁ ବାହାର ଯିବ, ମୁଁ ପୁଣି ଭୁଲିଯିବି। ଯାଉ ହେଲା ହେଲା, ନୀଳିମା ଏଇ ସେ ଆସ ଆସ। କ'ଣ? ଆରେ ନେଲ ନେଲ, ଏ ଆଟା ଦିଅ, ହେଇ ଆଟା ନିଅ, ହୁସିଆ ରଖିବ, ଏଥିରେ ଏଥିର ଶାଢ଼ୀ ଆଉ ଗହଣା ପତ୍ର ସବୁ ଅଛି, ଖୁବ ସାବଧାନରେ ରଖିବ। ହଁ ହଁ, ମୁଁ ଠିକ ରଖିବି, ତମେ ବ୍ୟସ୍ତ ହୁଅ। ହଉ ଯା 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 ଚାଲ। କିଏ ହବ ସେ ଆଟା? ଆଜି ମୁଁ ସର୍ଚ୍ଚ କରିବାକୁ ଚାହେଁ। ପ୍ରଦୀପ, ତମେ ଏମିତି କ'ଣ କରୁଛ? ଜଣେ ଦେବତାଙ୍କ ନାଁରେ ଏତେ ବଡ କଥା କହିବାକୁ ତମେ ସାହସ କର କେମିତି? ତମ ଦାଦା ହୁଏତ ତମ ପାଇଁ ଦେବତା ହେଇପାରନ୍ତି, ହେଲେ ଦୁନିଆ ଆଗରେ ସେ ଜଣେ କ୍ରିମିନାଲ। ପ୍ରଦୀପ, ତମେ ଠିଆ ହେଇଛ କ'ଣ? ତମରି ସାମ୍ନାରେ ତମ ଦାଦାଙ୍କ ମୋ ନାଁ ଏତେ କଥା କହିଯାଉଛି, ତମେ ଯୋଉ ଠିଆ ହେଇଛ କ'ଣ କରିବି? ଯୋଉ ଦାଦାଙ୍କୁ ମୁଁ ରାମଚନ୍ଦ୍ର ବୋଲି ଭକ୍ତି କରୁଥିଲି, ସେ ଯା ଦିନେ ଏତେ ତଳକୁ ଖସିଯିବେ, ଏ କଥା ମୁଁ କେବେ ବିଶ୍ୱାସ ବି କରିପାରୁନି। ଭାଇ, ତମେ କ'ଣ ବିଶ୍ୱାସ କରିପାରୁଛ ଦାଦା ଡାଉନଲୋଡ କାରବାର କରୁଛି ବୋଲି? ନାଇଁ ନାଇଁ ଭାଇ, ଏଇଟା ଦାଦାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ହଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆଇନ କୋଉ ଆଇନ କଥା ତମେ କହୁଛ? ଯୋଉ ଆଇନ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ଯୋଉ ଆଇନ ମିଛକୁ ସତ କରିଦିଏ, ତମେ ସେଇ ଆଇନ କଥା କହୁଛ? ତମେ ଟିକେ ଚୁପ କର। କାହିଁକି ଚୁପ କରିବି? କ'ଣ ପାଇଁ ଚୁପ କରିବି? ଆଖିର ଲୁହକୁ ଉଠେରେ ବି ଏମାନଙ୍କୁ ମଣିଷ କରିଥିଲେ କ'ଣ ଏଇଥିପାଇଁ? ଏମାନଙ୍କ ଭବିଷ୍ୟତ ପାଇଁ, ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲେ କ'ଣ ଏଇଥିପାଇଁ? ପିଲାମାନଙ୍କ ପ୍ରତି କରିଥିବା କର୍ତ୍ତବ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିଦେଲେ ତମ ମା ପୁଣିଆରେ କଳଙ୍କ ଲାଗିଯିବ। ଆରେ ମା ଭଳି ଗୋଟେ ପବିତ୍ର ଶବ୍ଦ ଅପବିତ୍ର ହେଇଯିବ, ଅପବିତ୍ର ହେଇଯିବ। ମାନୁଛି ମାନୁଛି, ତମରି ମାନଙ୍କ ପାଇଁ ଆଜି ମୋ ଦେହରେ ବର୍ତ୍ତେ ବସ, ତମରି ମାନଙ୍କ ପାଇଁ ମୁଁ ଆଜି ସମାଜ ପ୍ରତିଷ୍ଠିତ ହେଇଛି। ତମେମାନେ ଯଦି ମୋ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥାଅ, ହେଲେ ଆସ ଖୋଲି ଦିଅ ମୋ ଦେହରେ ବର୍ତ୍ତି, ଆଇନର ସମ୍ବିଧାନରେ ଲେଖିଦିଅ ନୂଆ ଗୋଟେ ଇତିହାସ, ଲେଖିଦିଅ ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ। ଆସ ଖୋଲି ଦିଅ ମୋ ବର୍ତ୍ତି, ଖୋଲି ଦିଅ। ହଁ, ମୁଁ ଖୋଲି ଦେବି ସେ ବର୍ତ୍ତି। ଯୋଉ ବର୍ତ୍ତି ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ସେ ବର୍ତ୍ତି ପିନ୍ଧିବା କିଛି ଦରକାର ନାହିଁ, ଦରକାର ନାହିଁ ଆମର ସେ ଚାକିରି। ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ଦେହରୁ ବର୍ତ୍ତି ଖୋଲି ଦେବି, ଖୋଲି ଦେବି ସେ ବର୍ତ୍ତି। ବର୍ତ୍ତି ଖୋଲିବା ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଟିପ ଦେବାକୁ ଚେଷ୍ଟା କଲେ ମୁଁ ତମ ହାତଟାକୁ ମୋଡ଼ି ଭାଙ୍ଗି ଦେବି। ଫେସ୍ ଟୁ ଫେସ୍ କହୁଛି, ସେ ନାଲିଆକୁ ତମେ ଆଉ କାହାକୁ ଦେଖେଇବ? ସେ ମନାକୁ ନୁହେଁ, ତମ ଦାଦା ଦୋଷ କରିବେ, ଦଣ୍ଡ ପାଇବୁ ଆମେ। ଥରେ ନୁହଁ, ହଜାର ଥର କହିବି, ତମ ଦାଦା ଜଣେ ଚୋର, ତମ ଦାଦା ଜଣେ ଡକାୟତ, ତମ ଦାଦା ଜଣେ କ୍ରିମିନାଲ। ଆରେ ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦଉଛୁ କାଇଁ? ମୋ ନା ତ କିଛି ଭୁଲ କରିନି, ଗୋଟେ ଚୋରର ପରିଚୟ ଚୋର ବ୍ୟକ୍ତି କ'ଣ ହେଇପାରେ? ବସ୍ ଭାଇ, ବସ୍ ବସ୍, ବହୁତ କହିଗଲ ତମେ, ବହୁତ କହିଗଲ। ଭାଇ, ଯୋଉ ଦାଦା ତମକୁ ପୋଲିସ ଅଫିସର କହିବା ପାଇଁ ତାଙ୍କ ଆଖିରୁ ନିଦ ହଜାଇ ଯାଇଛନ୍ତି, ସେଇ ଦାଦାଙ୍କୁ ଚୋର କହିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ସେ ପ୍ରତି, ଆରେ ପ୍ରଦୀପ କିଛି ଭୁଲ କହିନି,
ବରଂ ଆଜି ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଭୁଲ କହି ଆସିଥିଲି। ଏ ପରିବାରର ମଙ୍ଗଳ ପାଇଁ, ତୁମମାନଙ୍କୁ ପାଠଶାଠ ପଢ଼ି ମଣିଷ କରିବା ପାଇଁ ଅନେକ ଦିନରୁ ମୁଁ ଏ ଜାଲ ନୋଟ କାରବାର କରୁଛି। ମିଛ, ଏ ସବୁ ମିଛ। ଦେବତାମାନେ କେବେ ଏମିତି ଭୁଲ କରିପାରନ୍ତିନି। ଦେବତାମାନେ ଏମିତି ଭୁଲ କଲେ ଲୋକମାନଙ୍କ ବିଶ୍ୱାସ ଭରସା ତୁଟିଯିବ। ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ, ମିଛ କହୁଛ ତମେ। ଆଶା ବି ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଲା ପରେ ଆଉ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠି? ସାରା ଦୁନିଆ, ସାରା ଦୁନିଆ ହୁଏତ ତମର ଏ କଥାକୁ ବିଶ୍ୱାସ କରିପାରେ, କିନ୍ତୁ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି। ମୋ ତମେ କାଲି ଥରେ କହିଦିଅ, ତମେ କାଲି ଥରେ କହିଦିଅ, ତମେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ବୋଲି କହିଦିଅ, ତମେ କହିଦିଅ। ଏ ନୀଳିମା, କହିଦିଅ, କିଛି ଲାଭ ହବନି, ବରଂ କଳଙ୍କର ପଙ୍କରେ ତମେ ପୋତି ପଡ଼ିବ। ପ୍ରଦୀପ ଦେହରେ କଳଙ୍କର କଳା ଦାଗ ଲାଗିଯିବ, କ୍ଲାସ ସାର୍ଟିଫିକେଟରେ ନାଲି ଗାର ପଡ଼ିଯିବ। ଆରେ ଏ ପ୍ରଦୀପ, ଆରେ ଆ, ଆରେ ଆ, ମୋ ହାତରେ ହାଙ୍କ ପକା, ଆରେ ପକା ହାଙ୍କ ପକା। କଥା ପ ଗଳପ ବେଶୀ କଥାଳପ କୁ ଗଳପ ବେଶୀ। ସେଇଠି ଠିଆ ହୁଅ, କହୁଛି ମୋ ସ୍ୱାମୀଙ୍କ ହାତରେ ହାତ କରି ତାଙ୍କୁ ଚେଷ୍ଟା କଲେ ତମକୁ ମୁଁ ଗୁଳି କରିଦେବି, ଗୁଳି କରିଦେବି, ମୁଁ ଗୁଳି କରିଦେବି। ଛାତିରେ ବାଜିବ, ଏ ରଘୁ ମହାପାତ୍ର ଛାତିରେ ବାଜିବ। ଆରେ ଭାଇ, ପୁଅକୁ ବାଟରେ ଯିବା ପାଇଁ କହୁଛ, ସତ ମଣିଷଟାକୁ ଅସତ ବାଟରେ ଯିବା ପାଇଁ ତୁମେ କହୁଛ, ତାହେଲେ କର ଗୁଳି, କର ଗୁଳି, କର ଇଷ୍ଟର୍ଣ୍ଣ ଅପେରା, ଇଷ୍ଟର୍ଣ୍ଣ ଅପେରା।